ଜୟ ଜଗନ୍ନାଥ। ଆଜି ଆମେ ଗିହ୍ମାର ଗୋଟିଏ ସୁନ୍ଦର ରେସିପି ବନାଇବା ବହୁତ କମ୍ ସମୟରେ। ତ ପ୍ରଥମେ ଆମେ ଗିହ୍ମାକୁ ଭଲ ଭାବରେ ସଫା କରିନେବା। ତ ସେଥିରେ ଯେମିତି ଧୂଳି ବାଲି ସବୁ ସଫା ହେଇଯିବ। ତ ସଫା ହେଇଗଲା ପରେ ତାହାକୁ ଆମେ ପାଣି ଛାଡ଼ିବା ପାଇଁ କିଛି ସମୟ ରଖିଦେବା। ତ ତା ଭିତରେ ଆମେ କଢ଼ାଟା ଗରମ ହେଇଗଲାଣି। କଢ଼ାଟା ଗରମ ହେଲା ପରେ ସୋରିଷ ତେଲ ପକାଇଦେବା। ତ ସୋରିଷ ତେଲ ଦେଇକି, ସୋରିଷ ତେଲ ବି ଯେମିତି ପୁରା ଗରମ ହେଇଗଲା ପରେ ସେଥିରେ ଆମେ ପିଆଜ ଆଉ କିଛି କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ସେଥିରେ ଆମେ ଦେବା। ତ ତାହାକୁ ସେଇ ଗରମ ହେଇଯାଇଥିବା ତେଲରେ ପିଆଜକୁ ଆଉ ଲଙ୍କାକୁ ପୁରା ଭଲ ଭାବରେ ଭାଜି ନେବା। ପିଆଜ ଯେମିତି ପୁରା ମଉଳିଯିବ, ନାଲି ନାଲି ହେଇଗଲା ପରେ ସେଥିରେ ଯେଉଁ ଆମେ ଧୋଇକି ରଖିଥିବା ଗିହ୍ମାକୁ, ଯାହାକୁ ଆମେ ତ ଗିହ୍ମା କହୁ, ତ କିଛି ଲୋକ ପିତା ଶାଗ ମଧ୍ୟ କହନ୍ତି, ତ ତାକୁ ଆମେ ସେଥିରେ ଦେବା। ତ ପିତା ଶାଗଟା ସେଥିରେ ଆମେ ପକାଇଲା ପରେ ତାକୁ ଭଲ ଭାବରେ ଏପଟ ସେପଟ ନାଡ଼ି ନାଡ଼ା କରିଦେଲେ, ତ ତାପରେ ଟିକେ କିଛି ଲୁଣ, ଅଳ୍ପ ଲୁଣ ଟିକେ ଦେବା। ଯେମିତି ଯେତିକି ମାତ୍ରାରେ ଗିହ୍ମା ହେଇଥିବ, ତ ସ୍ୱାଦ ପାଇଁ ସେମିତି ଲୁଣ ଦେବା। ଲୁଣ ଦେଲା ପରେ ଆମର ଆଉ ଏଥିରେ କିଛି ବି ପକାଇବା ଦରକାର ନାହିଁ। ଏହା ଖାଇବାକୁ ତ ବହୁତ ସୁନ୍ଦର ଲାଗିବ, ତ ଏହା ଦେହ ପାଇଁ ମଧ୍ୟ ବହୁତ ଭଲ। ଏଥିରେ ବହୁତ ଔଷଧୀୟ ଗୁଣ ମଧ୍ୟ ଥାଏ। ତ ଆପଣ ଏହାକୁ ପଖାଳ ଭାତ କିମ୍ବା ଆପଣ ଏହାକୁ ଗରମ ଭାତରେ ନିଶ୍ଚୟ ଥରେ ଟ୍ରାଏ କରିବେ। ତ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ।